କେରାଣ୍ଡିତୋଳା ନାରାୟଣପୁର ଗ୍ରାମର ବରିଷ୍ଠ ନାଗରିକ ମଞ୍ଚର ଏକ ବୈଠକ ସଭାପତି ନରହରି ପ୍ରଧାନଙ୍କ ଅଧ୍ୟକ୍ଷତାରେ ମା ମଙ୍ଗଳା ପୋଲ୍ଟ୍ରି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରସିଂହ ସ୍ୱାଇଁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ରୋଟାରୀ କ୍ଲବ ଇଷ୍ଟର ପୂର୍ବତନ ସଭାପତି ଡାକ୍ତର ସମ୍ବିତ ବେଗରାୟ ଅତିଥି ରୂପେ ଯୋଗ ଦେଇଥିଲେ। ସେହିପରି ଚକ୍ଷୁ ଓ ସ୍ୱାସ୍ଥ୍ୟ ପରୀକ୍ଷା ଆୟୋଜନ କରିବା ନେଇ ବୈଠକରେ ସ୍ଥିର ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅରୁଣ ଚାନ୍ଦ ଦାସ, ଗଦାଧର ରାଉଳ, ରଞ୍ଜିତ ପାତ୍ର, ଲିଙ୍ଗରାଜ ନାୟକ, ନାର୍ସୁ ଜେନା, କୋରା ମହାରଣା, ସରପଞ୍ଚ କୁମାରୀ ପ୍ରଧାନ, ଲକ୍ଷ୍ମୀନାରାୟଣ ଶତପଥୀ, କ୍ଷେତ୍ରବାସୀ ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସ୍ୱର୍ଗତ ଭରତ ପ୍ରଧାନଙ୍କ ସ୍ମୃତିରେ ପ୍ରତିଷ୍ଠାର ଫାର୍ମର ସ୍ୱାଧିକାରୀ ବୀରକିଶୋର ପ୍ରଧାନ, ରମାଦେବୀ ପ୍ରଧାନଙ୍କ ଅଭ୍ୟର୍ଥନାରେ ଆୟୋଜିତ ଏହି ଉତ୍ସବରେ ମନୋଜ କୁମାର ପ୍ରଧାନ, ସରୋଜ କୁମାର ପ୍ରଧାନ ଓ ଇତିଶ୍ରୀ ପ୍ରଧାନ ପରିଚାଳନା କରିଥିଲେ। ରୋଟାରୀ ଇଷ୍ଟର ସଭାପତି କାମରାଜ ମହାରଣା ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ବାଉରୀବନ୍ଧୁ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।